କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ କଲମପୁର ସେକ୍ସନର ଫରେଷ୍ଟର ପ୍ରକାଶ ମିଶ୍ର ସନ୍ଦେହଜନକ ତାଙ୍କର ମୃତ୍ୟୁ ଘଟିଛି। ଅପରାହ୍ନରେ ସେ ଥୁଆମୂଳ ରାମପୁର ରେଞ୍ଜ ଅଫିସରେ କାର୍ଯ୍ୟ କରୁଥିବା ବେଳେ ସଜ୍ଞାହୀନ ହୋଇପଡ଼ିଥିଲେ। ପରେ ତାଙ୍କୁ ବିଭାଗୀୟ କର୍ମଚାରୀ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ଫରେଷ୍ଟର ପ୍ରକାଶଙ୍କ ଘର ଜୁନାଗଡ଼ ବ୍ରାହ୍ମଣପଡ଼ା। ସେ ଭବାନୀପାଟଣାରେ ସ୍ତ୍ରୀ ଏବଂ ଝିଅଙ୍କ ସହିତ ରହୁଥିଲେ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରବୀଣ, କିଛି ଏ ସମ୍ପର୍କରେ ସୂଚନା ମିଳିଛି, ପ୍ରକାଶ ମିଶ୍ରଙ୍କର ଦେହାନ୍ତ କେମିତି ହେଲା? ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ପ୍ରକାଶ ମିଶ୍ର ଯିଏ ରହିଥିଲେ ସେ ସମସ୍ତଙ୍କ ସହିତ ବହୁତ ମିଳାପି ଥିଲେ, ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ସେ ଯୋଉ କଳାହାଣ୍ଡିର ଯୋଉ ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ କଲମପୁର ସେକ୍ସନର ଫରେଷ୍ଟର ଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି, ଏବଂ ଅପରାହ୍ନରେ ଯେଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, ଏବଂ ଥୁଆମୂଳ ରାମପୁର ରେଞ୍ଜ ଅଫିସରେ ସେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ସେ ସଂଜ୍ଞାହୀନ ହୋଇ ପଡ଼ିଥିଲେ, ଏବଂ ପରେ ତାଙ୍କୁ ବିଭାଗୀୟ କର୍ମଚାରୀ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯୋଉ ରହିଛି ଥୁଆମୂଳ ରାମପୁର, ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଇଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯେଉଁ ଫରେଷ୍ଟର ଯିଏ ରହିଛନ୍ତି, ଯୋଉ ପ୍ରକାଶ ମିଶ୍ର ଯୋଉ ରହିଛନ୍ତି, ସିଏ ତାଙ୍କର ଘର ରହିଛି ଜୁନାଗଡ଼ର ଯୋଉ ବ୍ରାହ୍ମଣପଡ଼ାରେ ତାଙ୍କର ଘର ରହିଛି, ଏବଂ ତାଙ୍କର ଯୋଉ ସ୍ତ୍ରୀ ଏବଂ ତାଙ୍କର ଝିଅ ସିଏ ଭବାନୀପାଟଣାରେ ରହୁଥିଲେ, ଏବଂ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ କଣ ସବୁ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଓକେ, ଧନ୍ୟବାଦ ପ୍ରବୀଣ ଅଧିକ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।